ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଲଙ୍ଗ୍ ଟାଇମ୍ ପରେ ମୁଁ ବ୍ଲଗ୍ ବନଉଛି ଆଉ ମୋତେ ହଠାତ୍ ହିଁ ଗାଁକୁ ଯିବାକୁ ପଡ଼ିଲା ଆଉ ସକାଳୁ ଆମେ ଗାଁକୁ ବାହାରିଗଲୁ। ମାନେ ଗାଁ ହେଲା ଆମ ଝଙ୍କଡ଼ ଶାରଳା ମନ୍ଦିର, କନକପୁର, ଆମ ମୋ ଗାଁ ଜାଣିଥିବେ ତ। ସକାଳର ଭିଡ଼ିଓ ତ ଓବିୟସଲି ଏଇଟା ନୁହଁ। ଆମେ ବାହାରିଲୁ କଟକରୁ 12:30, କାରଣ ଯେହେତୁ ଯିଏ ଆମ ଗାଡ଼ି ଚଲେଇବ, ଆମ ଘରର ପୁଅ, ମୋ ବ୍ରଦର ଇନ୍ ଲ, ତାର ବ୍ୟାଙ୍କରେ କାମ ଥିଲା, ସେଥିପାଇଁ ବାହାରୁ ବାହାରୁ ଲେଟ୍ ହେଇଗଲା। କାରଣ ଆମେ ଯେଉଁ ତିନି ଚାରି ଜଣ ଗାଡ଼ିରେ ଅଛୁ, ମୋ ଦି ମା, ମୋ ଶାଶୁ ମା, ମୋ ମା ଆଉ ମୋ ପୁଅ, ମୁଁ, ଆମେ ଏ ଛୋଟ ମୋଟ ଗାଡ଼ି ଚଲାଉନି, ବହୁତ ବଡ଼ ବଡ଼ ଗାଡ଼ି ଚଲାଉ। ତ ସେଥିପାଇଁ ଗାଡ଼ି ଡ୍ରାଇଭ୍ କରିବା ରେସ୍ପନ୍ସିବିଲିଟି ହିଁ ପୁଅର ଥିଲା, ମାନେ ମୋ ବ୍ରଦର ଇନ୍ ଲର। ତ ଆମେ ବାହାରି ଗଲୁ। ଆଶୁ ବହୁତ ପରିଶାନ କରେ ଯେତେବେଳେ ସେ ଗାଡ଼ିରେ ବସେ, ଗାଡ଼ି ଆଗରେ, କାରଣ ତାକୁ ଗାଡ଼ି ଆଗରେ ହିଁ ସବୁବେଳେ ବସିବାର ଥାଏ। ମୁଁ ସେଥିପାଇଁ ଆଗରେ ବସେନି, ଆଉ କାହାକୁ ବସେଇ ଦିଏ। ଆଇଦର ତା ବାବା ଥିଲେ, ନାଇଁ ତ ମାନେ ମୋ ବାପା ଥିଲେ, ଶ୍ୱଶୁର ବାପା ଥିଲେ, ନାଇଁ ତ ମା, ଦି ମାଆଙ୍କୁ ବି କହୁଥିଲି, ସେମାନେ କୁଆଡେ ମନା ଯାଉଛୁ? କଲେ। କୁଆଡେ ସେମାନେ ଦୁଇ ଯାଉଛୁ? ଜଣ ଯାକ ପଛରେ ବସି ଗପି ଗପିକି ଆସିଲେ। ବଟ୍ ହଁ, ସେମିତି ଆଶୁକୁ ସମ୍ଭାଳିକି ଆଣିବାକୁ ପଡ଼ିଲା। ଫାଇନାଲି ଆମେ ତାରପୁର ପାଖରେ ପହଞ୍ଚିଗଲୁ। ଆଉ ଫାଇନାଲି ଜଗତସିଂହପୁରରେ ଯେଉଁମାନେ ଦେଖୁଥିବେ, ତାରପୁର ପାଖରେ କାହିଁକି ଗଲା ଆସିଲା ବେଳେ ଲୋକ ଅଟକନ୍ତି, ସେଇଟା ତ ଜାଣିଛନ୍ତି। ମିଠା, ଏଇଠୁ ହିଁ ମିଠା ନେଇକି ଘରକୁ ପ୍ରତ୍ୟେକ ଥର ମୁଁ କୁଆଡେ ମା ଯାଏ। ଯାଉଛି? କିନ୍ତୁ ଏଇଥର ଗୋଟେ ଗୋଟେ ଜିନିଷ ଚିପ୍ସ ଖାଅ, ଦେଖିଲି, ଚକୋଲେଟ୍ ଗୋଟେ। ହାଇଜିନିକ୍ ଜମାରୁ ନଥିଲା, ବହୁତ ହି ମାନେ ଗନ୍ଦା ପରିବେଶ ଥିଲା। ଆଉ ତା ପୂର୍ବରୁ ଗୋଟେ କଥା କହିବି, ଏଠି ଆଶୁକୁ ଦେଖନ୍ତୁ। କଣ କଣ? ଦେଖିଦେଲା ଯେମିତି ଗୋଟେ ସପ୍, ମାନେ ଏଇଠି ଚିପ୍ସ ଆଣ୍ଡ ସେଟା ଚକୋଲେଟ୍ ତ ସବୁ ଅଛି। ଖାଇବୁନି ବାବା। ତାର ତ ଆଣେ ମାନେ ଯେମିତି କଚେ ରଖିଦେ। ପୁଅ ବାହାନା, ଯେମିତି ପଘାରୁ ପିଟିଲେ ବାଛୁରୀ ଯେମିତି ଡିଏଁ, ତାର ସେଇଭଳିଆ ହାଲତ। ମାନେ ସେ ଏତେ ଏକ୍ସାଇଟେଡ୍, ଏତେ ଖୁସି, କାହାକୁ ନେବ କାହାକୁ ନ ନେବ ଏଇ ତା କିଟକାଟ ମୁଣ୍ଡରେ ନେ କିଛି ନା ମାନେ ପଶୁନି। କିଟକାଟ ସିଏ ତାର ଖାଇଦେ। ଫେଭରାଇଟ୍ ହେଲା ଡ୍ୟାରି ମିଲ୍କ, ବଟ୍ ସେ କହୁଛି ସେ ମୁଁ ସବୁ ଦେଖିକି ଚକୋଲେଟ୍ ଲୋଭରେ ସେଇଠି ନଉଛି। ନେବି। ତ ଫାଇନାଲି ସେ ତାର କିଟକାଟ, ଡାଏରୀ ମିଲ୍କ, ଚିପ୍ସ, ଲେସ୍ ସବୁ କିଛି ଗୋଟେ ଗୋଟେ ପ୍ୟାକେଟ୍ ଧରି ପକେଇଲା। ଆମେ ତାକୁ ଏତେ ସବୁ ଦିଅଉନି, ଆଉ ୱିକଲି ଟୁ ୱିକଲି ଏମିତି ଚକୋଲେଟ୍ କିମ୍ବା ଚିପ୍ସ ଦେଇଥାଉ। ସେଥିପାଇଁ ସେ ଯେତେବେଳେ ଦେଖେ ନା, ମୁଁ ତ ଆଗ ସାଙ୍ଗେ ସାଙ୍ଗେ ଧରିବି। ତ ମୁଁ କହୁଥିଲି ହାଇଜିନିକ୍ କଥା। ଏଠି ଲୋକମାନେ କେତେ ବିଶ୍ୱାସର ସହିତ ମିଠା କିଣିବାକୁ ଆସନ୍ତି, କାରଣ ମୁଁ ଜନ୍ମରୁ ଶୁଣି ଆସିଛି ଛୋଟବେଳୁ, ମାନେ ଯିଏ ଆମ ଘରକୁ ଆସିଲା ତାରପୁର ପାଖରୁ ମିଠା ନେଇକି ଆସନ୍ତି, କିମ୍ବା କିଏ କୁଆଡ଼େ ଗଲେ ତାରପୁର ପାଖରୁ ମିଠା ନେଇକି ଯାଆନ୍ତି। ତ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି ସେଇ ଦୋକାନୀ ଭାଇମାନଙ୍କୁ, ଯଦି ସେମାନଙ୍କ ପର୍ଯ୍ୟନ୍ତ ମୋ କଥା ପହଞ୍ଚୁଥିବ କିମ୍ବା ମୋ କଥା ଦୋକାନ ମାନେ ଜଗତସିଂହପୁରରେ କିଏ ଶୁଣୁଥିବେ, ଦୋକାନ ଯେବେ ଦେଖିଲେ ବି ସେ କହୁଛି ମୁଁ ଦୋକାନକୁ ଆଉ ଯାଆନ୍ତୁ, ପ୍ଲିଜ୍ ହାଇଜିନିକ୍ ଘରକୁ ଚାଲ। ମେଣ୍ଟେନ୍ ନାଇଁ ମା, ମୁଁ କରନ୍ତୁ। ଡେରି ହବ। ଲୋକମାନେ ବିଶ୍ୱାସ ସହିତ ମିଠା, ବେକାର ତୁ ଆପଣଙ୍କର ଯା। ମିଠା ଭଲ ପାଆନ୍ତି ବୋଲି ସେଇଠୁ ହଁ ମିଠା ଯା। ନେଇକି ଯାଆନ୍ତି। ଆପଣ ଯଦି ଏମିତି 3 ମିନିଟ୍ ହାଇଜିନିକ୍ ନା ତିନି ରଖିବେନି, ମିନିଟ୍। ଏମିତି ଖାଇବା ଗୁଡ଼ା ଖୋଲା ରଖିବେ, ବର୍ଷା ଦିନ, ମାଛି ଭଣ ଭଣ ହେଉଛନ୍ତି। ମୋତେ ତ ଆଣିବାକୁ ହିଁ ଇଚ୍ଛା ହେଉନଥିଲା। ମାଲପୁଆ ମୋର ବହୁତ ପସନ୍ଦ, କିନ୍ତୁ ମାଲପୁଆରେ ମାଛି ମରିକି ପଡ଼ିଥିଲେ। ମିଠା ଗୁଡ଼ା ସବୁ ଖୋଲା ଥିଲା। ମୋର ସବୁଠୁ ଫେଭରେଟ୍ ଦହିବରା, ସିଏ ବି ଖୋଲା ଥିଲା, ମାଛି ଚାରିଆଡ଼େ ଭଣ ଭଣ ହେଉଥିଲେ। ମୋତେ ଦେଖିକି ହିଁ ଆଣିବାର ନଥିଲା, କାରଣ ମୁଁ ଜାଣିଛି ଏଗୁଡ଼ା ସବୁ ଖାଇଲେ ହେଲ୍ଥ ପ୍ରତି ବହୁତ ହାନିକାରକ। ତ ମୁଁ ରିକ୍ୱେଷ୍ଟ କରିଛି ସେଇ ଦୋକାନୀ କଣ ଭାଇମାନଙ୍କୁ, ହେଲା? ପ୍ଲିଜ୍ ହାଇଜିନିକ୍ ମେଣ୍ଟେନ୍ କରନ୍ତୁ, କାହା ବିଶ୍ୱାସକୁ ଭାଙ୍ଗନ୍ତୁନି, ଖାଇବାକୁ ସେଫ୍ରେ ରଖନ୍ତୁ, ପ୍ରୋଟେକ୍ଟରେ ରଖନ୍ତୁ। ତ ଫାଇନାଲି ଆମେ ଗାଡ଼ିରେ ଆସି ବସିଗଲୁ। ଆଉ ଦେଖ, ଆଶୁ ଆଉ ଚକୋଲେଟ୍, ତାକୁ ଆଉ ଛାଡ଼ି ହେବନି। ସିଏ ଚକୋଲେଟ୍ ଖାଇବ ବୋଲି ପୁରା ମାନେ ଏକ୍ସାଇଟେଡ଼୍, ଆଉ ମାଆଙ୍କ ହାତରୁ ସେ ଚକୋଲେଟ୍ ଛଡ଼େଇକି ନିଜେ କହୁଛି ମୁଁ ଛଡ଼େଇକି ଖାଇବି। ମୁଁ ଆସିଲା ବେଳକୁ ସେଇଠୁ ଆଶୁକୁ ପଛକୁ ପଠାଇ ଦେଇଥିଲି। ସିଏ କିନ୍ତୁ ବାରମ୍ବାର ଆସି ମୋ ସହିତ ଗେଲ ହେଉଥିଲା। ମୁଁ ତାକୁ କିସି ଦେଇଥିଲି। ସିଏ ଚାହୁଁଥିଲା କି ମୁଁ ତାକୁ ଆଗକୁ ନେଇ ଆସେ, ବଟ୍ ନାଇଁ, କାରଣ ମୋତେ ଗୋଟେ ମାନେ ଭଲ ଜିନିଷ କ୍ୟାପଚର୍ କରିବାର ଥିଲା। ଆମ ଘରକୁ ଯେତେବେଳେ ଆମେ ଗାଁକୁ ଏଣ୍ଟ୍ରି କରିବୁ, ଶାଳା ରୋଡ଼ ଭିତରୁ ଯେଉଁ ମା ଶାରଳାଙ୍କର ଯେଉଁ ଗେଟ୍ଟା ହେଇଛି, ସେ ଗେଟ୍ଟାକୁ ମୋତେ ଭ୍ୟୁ ନେବାର ଥିଲା, କାରଣ ଆଶୁ ବସିଲେ ମୋତେ କ୍ୟାମେରା ଅନ୍ କରେଇଦେବନି ଫୋନ୍। ଏ ଦେଖିପାରୁଥିବେ ଶାରଳା ଗେଟ୍, ବଟ୍ ସେପଟେ ଗୋଟେ ବସ୍ ଗଲା ବୋଲି ପୁରା କ୍ୟାପଚର୍ ନେଇପାରିଲିନି, କିନ୍ତୁ ହଁ, ନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତ ଫାଇନାଲି ଆମେ ଆମ ଗାଁ ଭିତରୁ ଏଣ୍ଟ୍ରି କରିଗଲୁ। ଗାଁ ଭିତରେ ତ ବେଶୀ ଭିଡ଼ିଓ ମୁଁ ବନେଇ ପାରିଲିନି, କିନ୍ତୁ ଫାଇନାଲି ଆମେ ଆମ ଘର ପାଖରେ ପହଞ୍ଚିଗଲୁ, ଯେଉଁଠି ଆମ ଗାଡ଼ି ପାର୍କିଂ ରୁହେ। ଆଉ ଘର ପାଖରେ ମୁଁ ମୋ ମାଆଙ୍କୁ ଆଉ ଶାଶୁ ମାଆଙ୍କୁ, ପୁଅକୁ ଘର ଭିତରୁ ପଠାଇ ଦେଇଥିଲି। ଘର ଲୋକ ସେଇ ସବୁ ଠିଆ ହେଇଥିଲେ। ଆଉ ମୋ ସାଙ୍ଗ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମୋ କ୍ଲୋଜ୍ ଫ୍ରେଣ୍ଡ, ମାନେ ଜନ୍ମରୁ ଛୋଟବେଳୁ ଯାହା ସହିତ ମୁଁ ଖେଳିଛି, ମାମୁନି, ତା ନାଁ ଇତିସ୍ମିତା, ସେ ମୋ ପାଇଁ ୱେଟ୍ କରିଥିଲା। ମୁଁ ତାକୁ କହିଥିଲି ଚାଲ ଯିବା ଆମେ ସାଙ୍ଗ ହେଇକି। ଆମେ ସିଏ ଆସି ଗାଡ଼ିରେ ବସିଗଲା। ଆମେ ପୁଣି ବ୍ୟାକ୍ କଲୁ ରିଟର୍ନ ସେଇ ରାସ୍ତାରେ। ଆମେ ଏଇଠି କୁଆଡ଼େ ଯାଉଛୁ, ଟିକେ ସମୟ ପରେ ଜାଣିବେ। ଆମେ ଦୁଇ ଜଣ ସାଙ୍ଗ ଯାକ କିଛି ଓଲ୍ଡ ମେମୋରିଜକୁ ସେୟାର କରିଥିଲୁ। ମୁଁ ବହୁତ ଖୁସି ଥିଲି, କାରଣ ଏମିତି ମୌକା ମୋତେ ବହୁତ କମ୍ ମିଳେ, ଆଉ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ମୁଁ ମୋ ସାଙ୍ଗ ସହିତ ଏତେ ସମୟ ମାନେ ଟ୍ରାଭେଲିଂ କରୁଛି। ଏମିତି ତ ସାମ୍ନାରେ ଘରକୁ ଆସିଲେ କଥା ହୁଏ, ଟ୍ରାଭେଲିଂ କରୁଛି। ଇଏ ହେଲା ତିର୍ତ୍ତୋଲ ରୋଡ଼। ତିର୍ତ୍ତୋଲ ମାନେ ମୁଁ ମୋ କଲେଜକୁ ଯାଉଛି। ହଁ, ଆଦିକବି ସାରଳା ଦାସ କଲେଜ। ଏଇ ରୋଡ଼ରେ ମୁଁ ସାଇକେଲରେ କଲେଜ ଯାଏ ଆଉ ସେଇ ମେମୋରିକି ମନେ ପକେଇ ପକେଇ ଆମେ ଦୁଇ ଜଣ କଥା ହେଇକା ଯାଉଥିଲୁ। ଗେଟ୍ ଆଉ ମୁଁ ଭିତରେ ତାକୁ ଗାଡ଼ି ପଶିବ କହୁଥିଲି ଟି? କି କଲେଜର ଗେଟ୍ ଆସିବା ପୂର୍ବରୁ ମୋତେ ଟିକେ ଜଣେଇବୁ, କାରଣ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, ରାସ୍ତା ଚଉଡ଼ା ହେଇଯାଇଛି, ଦୋକାନ ସବୁ ହେଇଯାଇଛି, ଘର ସବୁ ହେଇଯାଇଛି। ତ ଏତେ ବର୍ଷ ଆମେ ପରେ ବହୁତ ଦିନ ମୁଁ ପରେ ଆମ ସେଠି ଦୁଇ କଲେଜକୁ ହଜାର ଆଇଲୁ। ଆଠ ମସିହାରେ ଯେତେ ପଢ଼ୁଥିଲି, ଏତେ ବର୍ଷ ପରେ ଏସବୁ କ୍ୟାସ୍ ଜିନିଷ ବେଳେ ଆସିଥିଲି, ଫ୍ରେଶ୍ ପାଇଁ ମାନେ ଡକେଇଥିଲେ, ରିକଲ୍ ସେତେବେଳେ ହବା ତ ଆଉ ଗୋଟେ ବୁଝିପାରିଥିଲି। ମେମୋରି ତାଜା ହବା ଆଲୋକ ଭାଇ ଗୋଟେ ଥିଲେ, ସାଙ୍ଗ ହେଇ ଅଲଗା ଯାଇଥିଲୁ, ଆଲୋକ ପ୍ରକାର ଭାଇ, ମୁଁ, ଲାଗୁଥିଲା। ଶୁଭଶ୍ରୀ ଦିଦି। ତ ସେଇ ବିଷୟରେ ଆମେ ଆଲୋଚନା କରି କରି ସେ ମୋତେ କହୁଥିଲା କି ଏଠି ହଁ। ଏମିତି ହେଇଛି, ସେଠି ସେମିତି ହେଇଛି, ଏ ଜାଗାରେ ଏଇଆ ହେଇଛି। ଏ ବିଷୟରେ ଆଲୋଚନା କରି କରି ଆମେ ଫାଇନାଲି ଆମ କଲେଜ ଗେଟ୍ ପାଖରେ ପହଞ୍ଚିଗଲେ, ଆଦିକବି ସାରଳା ଦାସ କଲେଜ। ଓ ମାଇ ଗଡ଼୍, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଣ୍ଡ ଆମେ କଲେଜର ୱେଟିଂ ରୁମ୍ରେ ବସିଥିଲୁ, କରିଡୋରରେ ଆମେ ଦୁଇ ଜଣ ଯାକ ଏମିତି କିଛି ଆଲୋଚନା କରୁଥିଲୁ। ତା ହାତରେ ମୋର ଫାଇଲ୍ ଅଛି। ମୁଁ କିଛି କଲେଜକୁ ମୋର ପର୍ସନାଲ୍ କାମ ପାଇଁ ଆସିଥିଲି। ତ ଆମେ ଦୁଇ ଜଣ ଏମିତି ସବୁ ପୁରୁଣା କଥା କଥା ହେଉଥିଲୁ। ତ ୱେଟ୍ କରିକି ଆମେ ବାହାରକୁ ପଳେଇ ଆସିଲୁ, କାରଣ ଡକୁମେଣ୍ଟ କାମ ଚାଲିଥିଲା। ତ ତାର ମୋର, ମୁଁ ତାକୁ କହୁଥିଲି କି କଲେଜର ଯେଉଁ ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଯାଇଛି, ମାନେ ଗ୍ରେ ଆମର ଥିଲା। ଯେଉଁ ପ୍ଲସ୍ ଟୁ ବେଳେ ଯେଉଁ ଡ୍ରେସ୍ କୋଡ଼୍ ଥିଲା, ସେଇଟା ଏବେ ଗ୍ରାଜୁଏସନ୍କୁ ପଳେଇ ଆସିଛି। ମାନେ ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଆମେ ଗ୍ରେ ପାଗଳ କଲର୍ ଭଳିଆ ପ୍ୟାଣ୍ଟ, ଗ୍ରେ କରିଡରରେ କଲର୍ ବୁଲୁଛୁ। ଓନି ଆଉ ଘି କଲର୍ ଯେଉଁ ଆମେ ମାନେ ଆମ ଉପରଟା କ୍ଲାସରୁମ୍ ଟପ୍ସଟା। ଠୁ ତ କଲେଜ ସେଇ ବିଷୟରେ କଥା ହେଇକି ଆମେ ଏମିତି, ମୁଁ କହୁଥିଲି, ଦେଖ ଆମେ ପାଗଳ ଭଳିଆ ବୁଲୁଛୁ। ତ ଫାଇନାଲି ଆମେ ବାହାରକୁ ଆସିକି ଦୁଇ ଜଣ ଯାକ ଏମିତି କଥା ହେଇକା ଆସୁଥିଲୁ, ତାର ଫୋନ୍ ଆସିଲା। ତ କିଛି ସମୟ ପାଇଁ ଆମେ ବାହାରକୁ ଗଲୁ, କାରଣ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ସେ କାମ ଲାଗିବ, 2 ଘଣ୍ଟା ଖଣ୍ଡେ। ତ ବାହାରକୁ ତା ହାତରେ ମୋ ଫାଇଲ୍, ମୁଁ ମୋର ଆଗରେ ଆଗରେ ଚାଲିଥାଏ, କାରଣ ଏସବୁ ଦେଖିକି ମୁଁ ବହୁତ ଏକ୍ସାଇଟେଡ଼ ଥାଏ। ଆଉ ସବୁଠାରୁ ସେଇଟା ଫେଭରାଇଟ୍ ଏରିଆ, ଯେଉଁଠି ଆମେ ଚାଲିକି ଯାଉଛୁ। ଶାଳା ଆଦିକବି ସାରଳା ଦାସଙ୍କ ଷ୍ଟାଚ୍ୟୁ ଅଛି ଆଉ ଗଛ ଅଛି, ଯେଉଁ ଚଉତରାଟା ଅଛି, ସେଠି ବସନ୍ତି ପିଲାମାନେ। ସିରିୟସଲି, ମାନେ ଏସବୁ ମେମୋରି ତାଜା